ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଆଶ୍ରୟ ବିବେକାନନ୍ଦ ଆବାସିକ ବିଦ୍ୟାଳୟରେ ସମ୍ପାଦକ ତୋଫାନ କୁମାର ମିଶ୍ରଙ୍କ ସଭାପତିତ୍ୱରେ ମାତୃ ସମ୍ମିଳନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ମିଶ୍ର, ମୁଖ୍ୟ ବକ୍ତା ମୁକ୍ତିକାନ୍ତ ବାରିକ, ସମ୍ମାନିତ ଅତିଥି ଭାବେ ଅନନ୍ତ କୁମାର ପାତ୍ର, ମମତା ରାଣୀ ବିଶ୍ୱାଳ ଯୋଗ ଦେଇଥିଲେ। ଗୁରୁକୁଳ ଶିକ୍ଷା ପଦ୍ଧତିକୁ ପିଲାମାନଙ୍କର ସମ୍ପୃକ୍ତି ଏବଂ ମାଆଙ୍କର ଭୂମିକା ଉଜ୍ଜୀବିତ କରିବା ପାଇଁ ଏପରି ଏକ ପ୍ରୟାସ ବୋଲି ସମ୍ପାଦକ ପ୍ରକାଶ କରିଛନ୍ତି। ଏଥିରେ ପିଲାମାନଙ୍କ ଦ୍ୱାରା ପ୍ରଥମେ ମାତୃପୂଜନ କରାଯାଇଥିଲା, ପରେ ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଏପରି କାର୍ଯ୍ୟ ଦ୍ୱାରା ସମାଜରେ ଦେଖାଦେଉଥିବା ମାଆଙ୍କ ପ୍ରତି ଅତ୍ୟାଚାରକୁ କମାଇବା ସହ ଏକ ନୂତନ ଦିଗ୍ଦର୍ଶନ ଦେବା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହ ଏହିପରି କାର୍ଯ୍ୟ ସଫଳ ହୋଇଥିବା ସମ୍ପାଦକ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।